ଆଦେ ସକାଳୁ ସକାଳୁ ଦେଖେଇ ଦିଅନ୍ତୁ ହନୁମାନ ବଜରଙ୍ଗ ବାଲି ପଣସରା ଖାଇ ଦଉଛନ୍ତି ରେ ଭାଇ, ନଷ୍ଟ ହେଇଯାଉଛି ପଣସରା। ଓହୋ, ଏବେ ଦେଖୁନ କୁହୁରା ଏତେ ଜୋରସେ ପଡୁଛି। ଭଗବାନ, କୁହୁଡ଼ା ମାନେ ସାଂଘାତିକ କୁହୁଡ଼ା ପଡୁଛି ଆଉ। ଏ ଭଗବାନ, ଦେଖନ୍ତୁ ଏଇଥିରେ ଧାନ ବସିବ, ସେଥିପାଇଁ ଚୁଲା ତିଆରି ହେଇଗଲାଣି ରେ ଭାଇ। ଆଜି ବି ଦେଖନ୍ତୁ ଇଏ ରୋଡ, ମୁଁ ଆପଣଙ୍କୁ ମେନ୍ ରୋଡ ଦେଖେଇ ନଥିଲି କେବେ ବି, ଇଏ ଦେଖି ଦିଅନ୍ତୁ ଆମର ମେନ୍ ରୋଡ। ମେନ୍ ରୋଡ ଏଇଟା, ଗାଁ ଭିତରକୁ ଆମର ଯିବାକୁ ରାସ୍ତା। ଏଟା ଆମର ସ୍କୁଲ ପଟକ ରାସ୍ତା। ଏପଟେ ସ୍କୁଲ ପ୍ଲସ ନଦୀଟା ଆଉ। ଏଇ ଦେଖନ୍ତୁ ସ୍କୁଲ ଏରିଆ, ଏଇଟା ହେଉଛି ଆମ ସ୍କୁଲକୁ ଯିବାକୁ ରାସ୍ତା। ସ୍କୁଲଟା ଦେଖନ୍ତୁ କୁହୁଡ଼ା ପଡ଼ିଥିବ, ପ୍ରବଳ କୁହୁଡ଼ା ପଡ଼ୁଛି ନା। କୁହୁଡ଼ା ମାନେ ସାଂଘାତିକ କୁହୁଡ଼ା ଭାଇ। ଧାନ ବସେଇବା ଲାଗି ଏରା କଣ କହନ୍ତି ପୋକଶୁଙ୍ଗା ଗଛ ହଣା ହେଇକି ପଡ଼ିଛି, ଶୁଖିଲେ ତାକୁ ଧାନ ବସା ହବ। ଧାନ ବସିବ, ଧାନ ବସା ହେଇଗଲା ପରେ ମାନେ ବାମ୍ଫା ହୁଏ, ଯୋଉ ବସା କଥା କୁହାଉଛି ସେଟା ବାମ୍ଫା ହୁଏ। ମୁଁ ଆପଣଙ୍କୁ ସ୍କୁଲ ଭିତରଟା ଦେଖାଉଛି କେମିତିଆ ଆମର। ଇଏ ହଉଛି ସ୍କୁଲ ଭିତର ଆମର। ଦେଖନ୍ତୁ ଆ ଭିତରେ CCTV ହେକା ସବୁ ଲାଗିଛି। ଏ ଦେଖନ୍ତୁ ସେପଟେ ଗୋଟେ ଗାଁ ଅଛି, ଆଉ ଆମର ସେଟା କୋଉ ମନ୍ଦିରଟି, ମହାଦେବଙ୍କ ମନ୍ଦିର ଅଛି ସେପଟେ। କୁହୁଡ଼ା ପଡିଛି ତ ଏବେ ଦେଖାଯାଉନି ଭଲରେ। ଆଉ ଆମ୍ବ ଆସିଲେ ତ ଦେଖିପାରୁଥିବେ ଆଉ, ଆମ୍ବର ଅଭାବ ନାହିଁ ଆମର ଇଆଡେ। ଆମ୍ବ ମାନେ ଶହେ ଶହେରେ ଆଉ। ଆମ୍ବ ପୁରା ଶହେ ଶହେରେ ଆମର ଇଆଡ଼େ ଖାଆହଉଛି। ବଉଳ ବି ଆସିଲାଣି ହେରି, ସେଇଠି ଗୋଟେ ଗଛ ଦେଖଉଛି ଆପଣଙ୍କୁ, ସେ ଗଛଟାରେ ବଉଳ ଆସିଲାଣି ହେରି ବହୁତ ଜଲ୍ଦି। ମ୍ୟାଙ୍ଗୋ ଇଜ୍ କମିଂ ସୁନ୍। ଆମ୍ବ ବହୁତ ଜଲ୍ଦି ପଳେଇ ଆସୁଛି, ଖୁବ୍ ଶୀଘ୍ର। ଏଇଠି ଦେଖନ୍ତୁ କୁହୁଡ଼ା ବଉଳ। ଭଗବାନ, ଶୀତ ମାନେ ସାଂଘାତିକ। ମୁଁ ଆମ ସ୍କୁଲର ମେନ୍ ଗେଟ୍ ଦେଖେଇ ଦଉଛି, ଆପଣ ଦେଖନ୍ତୁ ମେନ୍ ଗେଟ୍ଟା। ଏ ହଉଛି ଆମ ହାଇସ୍କୁଲ, ଗୋପବନ୍ଧୁ ହାଇସ୍କୁଲ ନୂଆପଲ୍ଲୀ। ଦେଖନ୍ତୁ ଏ ହଉଛି ଆମ ହାଇସ୍କୁଲ। ଆଗରୁ ଭାଇ ଆହୁରି ବହୁତ ଭଲ ଦେଖାଯାଉଥିଲା, ବଟ୍ ଏବେ ଚେଞ୍ଜ ହେଇଗଲାଣି ନା। ଓକେ, ଠାକୁର କରନ୍ତୁ ସ୍କୁଲ ସେମିତି ଭଲରେ ଚାଲୁ। ଆଉ ଯଦି ମୋର ଏଇ ବ୍ଲଗ୍ଟା
ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି, କମେଣ୍ଟ ବି କରିବାକୁ ଭୁଲିବେନି। ଭାଇ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ କମେଣ୍ଟ, ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଗୋଟିଏ ସେୟାର ବି ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତ ନିଜ ଭାଇ ଭାବିକି ମୋତେ, ନିଜ ପୁଅ ଭାବିକି ମୋତେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ତ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ହର ହର ମହାଦେବ।